ନମସ୍କାର, ନ୍ୟୁମରୋଲୋଜିର ପାଠ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ କ୍ଲାସ୍ରେ ଜାଣିବା ନ୍ୟୁମରୋଲୋଜି ଶବ୍ଦ କେଉଁଠି ଆସିଲା ଆଉ ନ୍ୟୁମରୋଲୋଜି ସଂଖ୍ୟା ବିଜ୍ଞାନ ବା ଅଙ୍କଶାସ୍ତ୍ର କ'ଣ। ତ ଚାଲନ୍ତୁ ଆମେ ପ୍ରଥମେ ଜାଣିବା ନ୍ୟୁମରୋଲୋଜି ଶବ୍ଦଟି କେଉଁଠି ଆସିଲା। ଯେଉଁ ବ୍ୟକ୍ତି ଜଣକ ପ୍ରକୃତରେ ନ୍ୟୁମରୋଲୋଜି ଶବ୍ଦର ପ୍ରଚଳନ କରିଥିଲେ ଏବଂ ଆଧୁନିକ ସମୟରେ ଏହାକୁ ସ୍ୱୀକୃତି ଅସଚେତନତା ହାସଲ କରିବାରେ ମଧ୍ୟ ସାହାଯ୍ୟ କରିଥିଲେ, ସେ ହେଉଛନ୍ତି ଡକ୍ଟର ଜୁଲିଆନ ଷ୍ଟାଣ୍ଟନ୍। ସଂଖ୍ୟା ବିଜ୍ଞାନର ପରିକଳ୍ପନା ବେବିଲୋନିଆ ଏବଂ ଇଜିପ୍ଟର ସଭ୍ୟତାରୁ ଆରମ୍ଭ ହୋଇଥିବା କୁହାଯାଏ। ପ୍ରାଚୀନ ସଭ୍ୟତାରୁ ସେହି ସମୟରେ ଲୋକମାନେ ବିଶ୍ୱାସ କରୁଥିଲେ ଯେ ସଂଖ୍ୟାର ପ୍ରକୃତ ଶକ୍ତି ଥାଏ ଏବଂ ସେମାନଙ୍କ ପାଖରେ ଦିବ୍ୟ ତତ୍ତ୍ୱ ଥାଏ, ଯାହା ମନୁଷ୍ୟକୁ ଜୀବନ ଏବଂ ଦେବତା ବିଷୟରେ ଅଧିକ ଜାଣିବା ପାଇଁ ପ୍ରେରିତ କରେ। ଚାଲନ୍ତୁ ଆମେ ଜାଣିବା ସଂଖ୍ୟା ବିଜ୍ଞାନ ବା ଅଙ୍କ ବିଜ୍ଞାନ କହିଲେ କ'ଣ ବୁଝନ୍ତି। ସଂଖ୍ୟା ବିଜ୍ଞାନ କ'ଣ? ସଂଖ୍ୟା ବିଜ୍ଞାନର ଅର୍ଥ ହେଉଛି ପ୍ରତ୍ୟେକ ସଂଖ୍ୟାର ନିଜର ଏକ ଗଭୀର ତାତ୍ପର୍ଯ୍ୟ ରହିଛି ଏବଂ ବ୍ୟକ୍ତିର ଅନ୍ତର୍ନିହିତ ଗୁଣକୁ ବୁଝିବା ପାଇଁ ବ୍ୟବହାର କରାଯାଇପାରିବ। ସେମାନଙ୍କର ପ୍ରତିଭା, ସେମାନଙ୍କ ଜୀବନର ଲକ୍ଷ୍ୟ, ସେମାନଙ୍କର ଲୁକ୍କାୟିତ ବୈଶିଷ୍ଟ୍ୟ ଏବଂ କ୍ୟାରିୟର ଭଳି ଜୀବନର ସବୁ କ୍ଷେତ୍ରରେ ବ୍ୟକ୍ତିର ଭବିଷ୍ୟତ ବିଷୟରେ ଭବିଷ୍ୟବାଣୀ କରିବା, ପ୍ରେମ ଓ ରୋମାନ୍ସ, ଆର୍ଥିକ ସ୍ଥିତି ଇତ୍ୟାଦି ଜାଣିବା ପାଇଁ ସଂଖ୍ୟା ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସେମାନଙ୍କର। ଏହା ବ୍ୟତୀତ ନିଜକୁ ଏବଂ ନିଜ ଆଖପାଖ ଦୁନିଆକୁ ଭଲ ଭାବେ ବୁଝିବା ପାଇଁ ମଧ୍ୟ ଜଣେ ବ୍ୟକ୍ତି ଅଙ୍କଶାସ୍ତ୍ର ବା ସଂଖ୍ୟା ବିଜ୍ଞାନ ବା ନ୍ୟୁମରୋଲୋଜିକୁ ବ୍ୟବହାର କରିପାରିବେ। ସଂଖ୍ୟା ବିଜ୍ଞାନ ଇଂରାଜୀ ଭାଷାରେ ନ୍ୟୁମରୋଲୋଜି ବା ଅଙ୍କ ବିଜ୍ଞାନ ଇଂରାଜୀ ଭାଷାରେ ଆରିଥମେନ୍ସି ଏକ ସଂଖ୍ୟା ଏବଂ ଏକ ବା ଏକାଧିକ ଯୁଗାନ୍ତକାରୀ ଘଟଣା ମଧ୍ୟରେ ଏକ ତନ୍ତ୍ର, ଦିବ୍ୟ ବା ରହସ୍ୟମୟ ସମ୍ପର୍କର ଅଧ୍ୟୟନ। ଅଙ୍କଶାସ୍ତ୍ର ହେଉଛି ଜ୍ୟୋତିଷଶାସ୍ତ୍ର ସେହି ଦିଗ ଯାହା ଆତ୍ମ ଆବିଷ୍କାର ଏବଂ ଭବିଷ୍ୟବାଣୀ ସହିତ ସମ୍ବନ୍ଧ ରଖେ। ଏହା ଆପଣଙ୍କୁ ଦୁନିଆର ଲୁକ୍କାୟିତ ଅର୍ଥ ଖୋଜିବାରେ ସାହାଯ୍ୟ କରିଥାଏ। ଏହା ଜୀବନ ପାଇଁ ତୁମର ବ୍ୟକ୍ତିଗତ ମାର୍ଗଦର୍ଶନ ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ତୁମର କିଛି ହେବାର ସମ୍ଭାବନା, ତୁମର ଶକ୍ତି ଏବଂ ଦୁର୍ବଳତା, ଯାହାକୁ ଇଂରାଜୀରେ ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍ର ପରିପ୍ରକାଶ ଭାବରେ ବି କାର୍ଯ୍ୟ କରିଥାଏ। ବ୍ୟକ୍ତିର ଜୀବନରେ ସେମାନଙ୍କର ବିଶେଷ ମହତ୍ତ୍ୱ ଥାଇପାରେ ବୋଲି ବିଶ୍ୱାସ କରି ବ୍ୟକ୍ତିର ଜନ୍ମ ତାରିଖ ଭଳି ନିର୍ଦ୍ଦିଷ୍ଟ ସଂଖ୍ୟାର ଅଧ୍ୟୟନକୁ ସଂଖ୍ୟା ବିଜ୍ଞାନ କୁହାଯାଏ। ସଂଖ୍ୟା ବିଜ୍ଞାନକୁ ସଂଖ୍ୟାର ଏକ ସାର୍ବଜନୀନ ଭାଷା ଭାବରେ ଦେଖାଯାଏ। ସଂଖ୍ୟା ବିଜ୍ଞାନ ହେଉଛି ଏହି ଧାରଣା ଯେ ବ୍ରହ୍ମାଣ୍ଡ ଏକ ପ୍ରଣାଳୀ ଏବଂ ଥରେ ଭାଙ୍ଗିଗଲେ ଆମେ ମୂଳ ଉପାଦାନ ଗୁଡ଼ିକ ସହିତ ରହିଥାଉ, ଯାହାକୁ ଆମେ ସଂଖ୍ୟା ବୋଲି ବ୍ୟାଖ୍ୟା କରୁ।